हाय फ्रेंड्स। सो आज ମୁଁ ବହୁତ ବହୁତ ଦିନ ପରେ ଶାଢ଼ୀ ପିନ୍ଧିବା ପାଇଁ ଯାଉଛି। ୟେସ୍, ଶାଢ଼ୀଟାକୁ ପାଖରୁ ଦେଖନ୍ତୁ, ବହୁତ ସୁନ୍ଦର ଶାଢ଼ୀ। ବଟ୍ ଦ ପ୍ରୋବ୍ଲେମ୍ ଇଜ୍ ୟା ବ୍ଲାଉଜ୍ ମମିଙ୍କର, ସେଥିପାଇଁ ମୋତେ ଫିଟ୍ ହେବନି। ଆକ୍ଚୁଆଲି ମୋ ପାଖରେ ଯାହା ବି ଏକ୍ସଟ୍ରା ବ୍ଲାଉଜ୍ ଅଛି, କେତେ ରିପିଟ୍ କରିବି ୟାର। ମୁଁ ଭାବିଲି କି ୟାର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ତ ମୁଁ ଭାବିଲି କ'ଣ କରିବି, ସେଫ୍ଟି ପିନ୍ ହିଁ ଦେବି ଭାବିଲି। ୱେଟ୍, ମୁଁ ଦେଖାଉଛି ମୁଁ କ'ଣ ଆକ୍ଚୁଆଲି କରିବି। ଓକେ, ତ ସପୋଜ୍ ଏ ବ୍ଲାଉଜ୍ଟା ମୋତେ ଏତିକି ଲୁଜ୍ ହେଉଛି, ତ ମୁଁ ଏଇଟା ଏଇଠୁ ପିନ୍ ମାରିବି। ବହୁତ ସେଫ୍ଟି ପିନ୍ର ଆବଶ୍ୟକ ପଡ଼ିବ। ମୋ ପାଖରେ ଅଛି ବହୁତ ଗୁଡ଼ିଏ ସେଫ୍ଟି ପିନ୍, ତ ମୁଁ ସେୟା ହିଁ କରିବି। ୱେଟ୍, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଯଦି ଚାହିଁବେ ଏଥିପାଇଁ ମୁଁ ଚାହିଁବି ଏଇଟା ଗୋଟେ ଏ ବଡ଼ ସେଫ୍ଟି ପିନ୍କୁ ୟୁଜ୍ କରିପାରିବେ, ନହେଲେ ମୁଁ ଭାବୁଛି ଏ ଦୁଇଟା ଛୋଟ ଛୋଟ ସେଫ୍ଟି ପିନ୍ ବେଟର୍ ହେବ। ମୁଁ କ'ଣ କଲି ନା, ଗୋଟେ ବଡ଼ ସେଫ୍ଟି ପିନ୍ ଆଉ ଗୋଟେ ଛୋଟ ସେଫ୍ଟି ପିନ୍ ହିଁ ଦେଇଦେଇଛି। ଏବେ ଦେଖିବା କେମିତି ହେଉଛି। ଏବେ ମୁଁ ଏପଟ ସାଇଡ଼୍ଟା ଯେମିତି କଲି ସେମ୍ ଏପଟ ସାଇଡ଼୍ ବି ସେମିତି କରିବି। ଆଉ ତା'ର ଯେଉଁ ବ୍ୟାକ୍ ରହିଲା, ସେ ବ୍ୟାକ୍ଟାକୁ ବି ଏମିତି କରିକି ପିନ୍ ମାରିବି, ତାକି ଏପଟ ଟିକେ ଛୋଟ ହେବ। ୟେସ୍, ସବୁ ରେଡ଼ି କରିକି ଦେଖାଉଛି ଆପଣଙ୍କୁ। ଓ ଗଡ଼୍ ଫ୍ରେଣ୍ଡସ୍, ମୁଁ ତ ଏଇଟା ଭାବିବି ନଥିଲି। ମୋତେ ଟିକେ ଏଇଠୁ କାନ୍ଧ ବି ମାରିବାକୁ ପଡ଼ିବ, ନହେଲେ ଏଇଠୁ ମୋତେ ବହୁତ ଢିଲା ରହୁଛି। ଫ୍ରେଣ୍ଡସ୍, ମୁଁ ନା କାନ୍ଧ କଥା ଟୋଟାଲି ବି ଭାବିନଥିଲି। ଏତିକି ତ ଏମିତି ସେଫ୍ଟି ପିନ୍କୁ ଦୁଇଟା ଲଗାଇ ଦେଇଛି, ତାକି ପିନ୍ଧିଲା ପରେ କେମିତି ଦେଖାଯିବ ୟାର, ଭିଡ଼ିଓ ହିଁ ଖରାପ ହେଇଯିବ। ଓକେ, ଚେଷ୍ଟା କରିବି କେମିତି ଏଇଟା ଠିକ୍ସେ ଦେଖାଯିବ। ସୋ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଟୋଟାଲି ମୁଁ 8ଟା ସେଫ୍ଟି ପିନ୍ ଲଗାଇ ସାରିଲିଣି। ଏବେ ପୁଣି ଆହୁରି ବ୍ୟାକ୍ ବି ଅଛି। ଏତେ ସବୁ ସେଫ୍ଟି ପିନ୍ ଲଗାଇ ସାରିଲା ପରେ, ବ୍ଲାଉଜ୍କୁ ପିନ୍ଧି ସାରିଲା ପରେ କେମିତି ଦେଖାଯିବ ମୁଁ ନିଜେ ବି ଜାଣିନି। ଓ ନୋ, ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଗୋଟେ ମୁଁ କାନ୍ଧରେ ସେଫ୍ଟି ପିନ୍ ଦେଇ ସାରିଲା ପରେ, ଏଇଠି ଏମିତି ସେଫ୍ଟି ପିନ୍ ଦେଇ ସାରିଲା ପରେ ଉପରେ ଦେଖନ୍ତୁ କେମିତି ହେଇଗଲା। ଠିକ୍ ଅଛି, ମାଇନର୍ ପ୍ରୋବ୍ଲେମ୍, ମ୍ୟାନେଜ୍ ହେଇଯିବ। ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ମୁଁ ଭାବୁଛି, ଦେଖନ୍ତୁ, ମୁଁ ଯାହା ବି କରିବି ଆଗପଟେ ହିଁ ସେଫ୍ଟି ପିନ୍ ହେରିକା ଲଗାଇବି, କାହିଁକି ଆଗପଟେ ତ ଶାଢ଼ୀ ହିଁ ରହିବ। ବଟ୍ ପଛପଟଟା ଠିକ୍ ଲାଗିବା ଦରକାର। ଭାବିଥିଲି ପଛପଟେ ସେଫ୍ଟି ପିନ୍ ଦେବି, ବଟ୍ ନା, ଆଗପଟେ ହିଁ ସେଫ୍ଟି ପିନ୍ ଦେବି। ଆଗପଟେ ତ ଶାଢ଼ୀ ରହିବ, କିଛି ବି ଜଣାପଡ଼ିବନି, ତ ଏଇଆ ହିଁ କରିବି। ପ୍ରୋବ୍ଲେମ୍ ହେଲା କି ଏଇଟା ଏମିତି ଉଠିକି ରହୁଛି ୟାର, ପପ୍ ବ୍ଲାଉଜ୍ ଭଳିଆ ଦେଖାଯାଉଛି। ଓକେ, ଆକୁ ବି ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ। ଏତେ ସେଫ୍ଟି ପିନ୍ ଲଗାଇଲେ ଯାହା ବି ହେଲେ କ'ଣ ପୁରା ପରଫେକ୍ଟ ହେଇଯିବ କି ନାହିଁ ନା। ଫ୍ରେଣ୍ଡସ୍, ମୁଁ ଏତେ ସୁନ୍ଦର ଶାଢ଼ୀ ଯେହେତୁ ପିନ୍ଧିବା ପାଇଁ ଯାଉଛି, ତ ଶାଢ଼ୀ ପିନ୍ଧିଲା ଟାଇମ୍ରେ ମୁଁ କେଉଁ ଷ୍ଟ୍ରଗଲ୍ ଫେସ୍ କରୁଛି ଭାବିଲି ଆପଣଙ୍କ ସହିତ ବି ସେୟାର କରିବି।
कंप्लीट ही नहीं मतलब आहरी एगुड़ा सब ओके ये सब प्लेट्स बनवार भी बाकी अच्छी ये सब बहुत कॉम्प्लिकेट साड़ी पिंधा बट ये सब एमती भी कैमेरा देखा पॉसिबल नुहे तो मुझे टोटल फिनिश करके आपको देखा गॉड इतने बड़ स्ट्रगल पर फाइनली साड़ी पूरा कंप्लीट हो गला। वीडियो जना पड़े जो आप फ्रंट रे तो मुझे देखी ओके आप फ्रंट रे जो देखिए आप तो सब जानते तो मत किसी फरक पड़ोनी बट रील्स जो बनाऊँ से न देखी दरकार दैट्स इट। ओके तो ये बाकी रहा कि आपण मैंने मो रील्स देखिए रील्स जो करी से भलसे और भल हेयर स्टाइल करके रील्स बनैबी ଏବେ ଯାହା ଆପଣ ଦେଖୁଛନ୍ତି बट या कैमेरा केमती लगुच शाढ़ीटा मुझे जानी बट इन रियल शाढ़ी को देखिए आप फिदा हो यार फिदा शाढ़ी एते सुंदर है मम्मी सावित्री को होता तो मुझे पिंधि बोली वेट करी फाइनाली मैं स्लो रे कहूँ मतलब लगे मन मन ही गपुची ओके ओके फ्रेंड्स आज ये कि देखा नेक्स्ट आउ गोटे वीडियो रे